ପୁଣି ଥରେ 108 ଆମ୍ବୁଲାନ୍ସ ଉପରେ ଅଭିଯୋଗ ଆସିଛି। ଚାନ୍ଦବାଲି ବ୍ଲକ ଖଟୁଆପାଟଣାର ମମିତା ପଲେଇ ନାମକ ଜଣେ ଯୁବତୀ 8 ତାରିଖ ଦିନ ଘର କାମ କରୁଥିବା ସମୟରେ କୌଣସି ଏକ ଅଜଣା ଜନ୍ତୁ ତାଙ୍କୁ କାମୁଡ଼ି ଦେଇଥିଲା। ସଙ୍ଗେ ସଙ୍ଗେ ତାଙ୍କୁ ବାଇକ୍ରେ ପ୍ରଥମେ ଧୂସୁରୀ ଡାକ୍ତରଖାନା ନିଆଯାଇଥିଲା। ସେଠାରେ ପ୍ରାଥମିକ ଚିକିତ୍ସା ହେବା ପରେ ଡାକ୍ତର ତାଙ୍କୁ ଭଦ୍ରକ ନେବା ପାଇଁ ପରାମର୍ଶ ଦେଇଥିଲେ। ତେଣୁ ପରିବାର ଲୋକମାନେ 108 ଆମ୍ବୁଲାନ୍ସକୁ ଯୋଗାଯୋଗ କରିଥିଲେ ମଧ୍ୟ ଆମ୍ବୁଲାନ୍ସ ନ ଆସିବାରୁ ବାଧ୍ୟ ହୋଇ ତାଙ୍କ ବାପା ଟିକନ ପଲେଇ ଝିଅର ହାତରେ ସାଲାଇନ୍ ଲାଗିଥିବା ଅବସ୍ଥାରେ ପୁଣି ବାଇକ୍ରେ 20 କିଲୋମିଟର ବାଟ ଅତିକ୍ରମ କରି ଭଦ୍ରକ ମୁଖ୍ୟ ଚିକିତ୍ସାଳୟକୁ ଆଣିଥିଲେ। ତେବେ ସୋମବାର ଦିନ ନମିତା ସୁସ୍ଥ ହୋଇ ଘରକୁ ଫେରିଥିବା ବେଳେ ତାଙ୍କ ବାପା 108 ଆମ୍ବୁଲାନ୍ସର ଅବ୍ୟବସ୍ଥାକୁ ନେଇ ଅଭିଯୋଗ କରିଥିବା ଜଣାପଡ଼ିଛି।